ଘଟିକା ଠାରୁ ଏଗାର ଘଟିକା ତିରିଶ ମଧ୍ୟରେ ଆମର ଅଫିସରଙ୍କ କୋର୍ଟ ରୁମ୍ରେ ଜଣେ ଦୁର୍ବୃତ୍ତ ଆସି ଆମ ସାର୍ଙ୍କ ସହିତ ଖରାପ ବ୍ୟବହାର କରିବା ସହିତ ତାଙ୍କ ଟେବୁଲକୁ ଗୋଇଠା ମାରିବା, ଚେୟାର ଗେଷ୍ଟମାନଙ୍କ ପାଇଁ ପଡ଼ିଥିବା ଚେୟାର ଉଠାଇ ସାର୍ଙ୍କୁ ବାଡ଼େଇବାକୁ ଯିବା, ବିଡ଼ିଓଙ୍କ ଚାମ୍ବରରେ ହୋଇଥିବା ଗଣ୍ଡଗୋଳର ଦୁର୍ବୃତ୍ତକୁ ଆରେଷ୍ଟ ନ କରାଯାଇଥିବାରୁ ଯେପର୍ଯ୍ୟନ୍ତ ଦୁର୍ବୃତ୍ତକୁ ଆରେଷ୍ଟ କରା ନ ଯାଇଥିବ ସେପର୍ଯ୍ୟନ୍ତ ଆମର ଅଫିସର ସମସ୍ତ ଷ୍ଟାଫ୍ ଏବଂ ଅଫିସର ମଧ୍ୟ ଆମେ କାର୍ଯ୍ୟ କରିବୁ ନାହିଁ ଯେପର୍ଯ୍ୟନ୍ତ ଦୁର୍ବୃତ୍ତକୁ ଆରେଷ୍ଟ କରା ନ ଯାଇଛି।